ଆଜିର ରେସିପି ସବୁଠୁ ସ୍ପେଶାଲ, ଏକଦମ ନୂଆ ପ୍ରକାର, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବି ପସନ୍ଦ ବି ଆସିବ। ରେସିପିଟିକୁ ମୁଁ ନୂଆ ଲୁକ୍ ଦେଇଛି, ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗ୍ୟାସ୍ ଉପରେ ପ୍ୟାନ୍କୁ ବସେଇ ଦେଇଛି, ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଫୁଲକୋବି 5 ରୁ 6 ପାଖୁଡ଼ା ହେବ, କୋବି ଆମେ ଦେଇଦେବେ। କୋବି ସବୁ ଦେଇସାରିଲା ପରେ 2ଟି ପିଆଜକୁ ମୁଁ 2 ଫାଳ କରି ରଖିଛି ଦେଇଦେଉଛି। ଗୋଟେ ଟମାଟର 8 ରୁ 10 ପାଖୁଡ଼ା ହେବ, ରସୁଣ ଦେଇଦେଉଛି। ଗୋଟେ ଇଞ୍ଚିର ଅଦା ଦେଇଦେବେ, ମିଡ଼ିୟମ୍ ଫ୍ଲେମ୍ରେ 3 ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ 3 ରୁ 4 ମିନିଟ୍ ଆମର ହୋଇଗଲାଣି, ଆଉ ଦେଖନ୍ତୁ ଟମାଟର ବି ଚୋପା ବି ଟିକିଏ ଛାଡ଼ି ଆସିଲାଣି। ଏଥିରେ ଆମେ ପାଣିରୁ ପରିବାକୁ ସବୁ ଛାଣିନେବେ। ପରିବା ସବୁ ଛାଣି ସାରିଲା ପରେ ଭଲସେ ଆକୁ ଥଣ୍ଡା ବି କରିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ କୋବି ଆମର ଥଣ୍ଡା ହୋଇଗଲାଣି, ମୁଁ କୋବିର ଗୋଟେ ପେଷ୍ଟ ବନେଇ ନେବେ। କୋବି ପେଷ୍ଟ ବନିଗଲା ପରେ ସେଇ ଗ୍ରାଇଣ୍ଡିଂ ଜାର୍ରେ ଏବେ ଯେଉଁ ବାକି ଥିବା ମସଲାକୁ ଆମେ ଦେଇଦେବେ। ସବୁ ମସଲା ଦେଇସାରିଲା ପରେ ଏବେ ଏଥିରେ ମୁଁ 1/2 ଚାମଚ ଜିରା ଦେଇଦେଉଛି। ଜିରା ଦେଇକି ଭଲସେ ପେଷ୍ଟ ବନେଇ ନେବେ। ଏବେ ଗୋଟେ ବାଉଲ୍ରେ 2ଟି ସିଝା ଆଳୁ ନେଇଛି, ଆଳୁର ଚୋପା ବି ଛଡ଼ାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ 1/2 ଚାମଚ ଦେଇଦେଉଛି, ଆଉ ପଟାଟୋ ମାସର ସାହାଯ୍ୟରେ ଭଲସେ ଚକଡ଼ି ନେବେ। ଏବେ ଦେଖନ୍ତୁ ଆଳୁ ଚକଡ଼ି ସାରିଲା ପରେ ଯେଉଁ କୋବିର ପେଷ୍ଟକୁ ଆମେ ଦେଇଦେଉଛୁ, କୋବି ପେଷ୍ଟ ଦେଇସାରିଲା ପରେ ମୁଁ ମଇଦା ଏଥିରେ 2 ରୁ 2.5 ଚାମଚ ଦେଇଦେଉଛି। ଏବେ ଭଲସେ ଆମେ ଆକୁ ଗୋଳେଇ ନେବେ। ଏଥିରେ ଆମେ କୌଣସି ମସଲା ବି ଆଉ ପକେଇବେନି, ଖାଲି ଏତିକି ମସଲା ପକେଇକି ଭଲସେ ଆକୁ ଗୋଳେଇ ନେଲେ ଦେଖନ୍ତୁ ବେଟରଟା ଆମର ରେଡ଼ି ହୋଇଗଲାଣି। ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ଆମେ ଟିକିଏ ତେଲ ଦେଇଦେବେ। ତେଲକୁ ଚାରିଆଡ଼େ ଭଲସେ ଲଗେଇ ନେଲେ ଏବେ ଯେଉଁ ବେଟରକୁ ଆମେ ରେଡ଼ି କରି ରଖିଥିଲେ ବେଟରକୁ ଦେଇଦେବେ। ବେଟରକୁ ଦେଇକି ଭଲସେ ତାକୁ ସାଇଜ୍ କରିନେବେ, ସବୁଆଡ଼େ ସମାନ କରିକି ବେଟରଟାକୁ ରେଡ଼ି କରି ରଖିବେ। ଏବେ ଦେଖନ୍ତୁ ବେଟରଟା ଆମର ରେଡ଼ି ହୋଇଗଲାଣି, ଏଥିରେ ଆମେ ଆକୁ ଷ୍ଟିମ୍ ଦେବେ। ଗ୍ୟାସ୍ ଉପରେ ପ୍ୟାନ୍କୁ ବସେଇ ନେଇଛି, ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଗୋଟେ ଛୋଟ ତାଟିଆଟା ଥୋଇ ଦେଉଛି। ବେଟରର ପ୍ଲେଟ୍କୁ ଆମେ ରଖିନେବେ, ଆଉ 3 ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବେ। ଏବେ ଦେଖନ୍ତୁ 4 ମିନିଟ୍ ଆମର ହୋଇଗଲାଣି, ଆଉ ବହୁତ ବଢ଼ିଆ ଆଗରେ ଆମର ବେଟରଟା ବି ଭଲସେ ସିଝି ବି ଗଲାଣି, ସେଟ୍ ବି ଭଲସେ ହୋଇଗଲାଣି। ମୁଁ ଏଥରକୁ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବେ। ଏବେ ଆମର ଥଣ୍ଡା ହୋଇଗଲା ପରେ ମୁଁ କାଢ଼ି ନେଉଛି, ଦେଖନ୍ତୁ ବହୁତ ବଢ଼ିଆ ଆଗରେ ଉଠିଯାଉଛି, ପନିର୍ଟା ପୁରା ଭଲସେ ରେଡ଼ି ହୋଇଯାଇଛି। ପନିରକୁ ମୁଁ କାଟି ନେଉଛି, ସ୍କୋୟାର ସାଇଜ୍ କରି କାଟି ନେଉଛି। ଏମିତି ପନିର ବହୁତ ସ୍ପଞ୍ଜି ବି ରହିବ, ଆଉ ବହୁତ ବଢ଼ିଆ ଟେଷ୍ଟ ରହିବ, କେହି ବି ଜାଣି ବି ପାରିବେନି ଏ କେଉଁଥିରେ ବନିଛି। ପ୍ଲିଜ୍ ଆପଣମାନେ ଏମିତି ଘରେ ଥରେ ବନେଇକି କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ବି ଜଣାଇବେ। ପନିର ସବୁ କାଟି ସାରିଲା ପରେ ଏବେ ମସଲା ବନେଇବା ପାଇଁ ମୁଁ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ 3 ରୁ 4 ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଭଲସେ ଗରମ ହୋଇଗଲା ପରେ ମୁଁ ଏଥିରେ ଏବେ ଡାଲଚିନି, ଗୁଜୁରାତି, ମସଲାର ଯେଉଁ ପେଷ୍ଟ ବନେଇଥିଲେ ମସଲା ପେଷ୍ଟକୁ ଦେଇଦେବେ, ଆଉ ଅଳ୍ପ ଟିକିଏ ପାଣି ବି ଦେଇଦେଉଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ 1/2 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ 1.5 ଚାମଚ ଦେଇଦେଉଛି। ଏବେ ଲୋ ଫ୍ଲେମ୍ରେ ଆକୁ 2 ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏବେ ପନିର ଛାଣିବା ପାଇଁ ମୁଁ ପ୍ୟାନ୍କୁ ଗରମ କରିନେଇଛି, ଏବେ ଏଥିରେ ମୁଁ ତେଲ ଦେଇଦେଉଛି, ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ।
ତେଲ ଦେଖନ୍ତୁ ଭଲସେ ଗରମ ହୋଇଆସିଲାଣି। ଏବେ ଯେଉଁ ଆମେ ପନିର କି କାଟିକି ରଖିଥିଲେ ପନିର କି ସବୁ ଦେଇଦେବେ। ପନିର କି 2-3 ମିନିଟ୍ ପାଇଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏମିତି ପନିର ଯଦି ବନେଇକି ଖାଇବାକୁ ଦେବେ ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଦେଖନ୍ତୁ ପନିର କେତେ ବଢ଼ିଆ କଲର୍ ଆସିଗଲାଣି। ମୁଁ ପନିର ସବୁଆଡ଼େ ଆମର ଭଲସେ ଭାଜି ହୋଇଗଲାଣି। ପନିରକି ଆମେ ଭାଜିବାକୁ 2 ମିନିଟ୍ ଲାଗିବ। ଦେଖନ୍ତୁ 2 ମିନିଟ୍ରେ ଆମର ପନିରଟା ଭଲସେ ଭାଜି ହୋଇଗଲାଣି। ମୁଁ ଏଥର ପନିରକି କାଢ଼ି ନେଉଛି। ସବୁବେଳେ କୋବି କି ଆମେ ଏମିତି ନୂଆ ନୂଆ ଭେରାଇଟି ଯଦି ବନେଇକି ଖାଇବେ ସମସ୍ତଙ୍କୁ ବି ପସନ୍ଦ ବି ଆସିବ। ଏବେ ଦେଖନ୍ତୁ ମସଲାଟା ବି ରେଡ଼ି ହୋଇଗଲାଣି। ମସଲାରୁ ତେଲ ବି ଛାଡ଼ି ଆସିଲାଣି। ମସଲା ଆମର ଆଗରୁ ସିଝିଆ ହୋଇଥିଲା ସେଥିପାଇଁ ବେଶୀ ମସଲାକୁ ବି କଷିବାକୁ ବି ପଡ଼ିବନି। ମସଲା ଟିକିଏ ଭାଜି ହୋଇଗଲା ପରେ ମୁଁ ଏବେ ଏଥିରେ କରି ପାଉଡ଼ର 1 ଚାମଚ ଦେଇଦେଉଛି। କରି ପାଉଡ଼ର ଦେଇକି ମସଲାକୁ ଆମେ 1/2 ସେକେଣ୍ଡ ପାଇଁ କଷି ନେବେ। ମସଲା ଏବେ ରେଡ଼ି ହୋଇଗଲାଣି। ମୁଁ ଗ୍ରେଭି ଆପଣମାନଙ୍କ ହିସାବରେ ପାଣି ଦେବେ। ମୁଁ ଏଥିରେ ଏବେ 1 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ ଗ୍ରେଭି ଆମର ଭଲସେ ଫୁଟି ଆସିଲାଣି। ଆଉ ପନିର ବି ଦେଖନ୍ତୁ କେତେ ବଢ଼ିଆ ଆଗରେ ପନିରଟା ଆମର କଲର୍ ତ ଅଛି। ଆଉ ପନିରଟାର ବହୁତ ସ୍ପଞ୍ଜ ବି ରହିଛି। ଦେଖିପାରୁଥିବେ ପନିରଟା କେତେ ସ୍ପଞ୍ଜ ବି ରହୁଛି। ଗ୍ରେଭି ଦିହରେ ପନିର କି ସବୁ ଦେଇଦେଉଛି। ପନିରକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ କରିକି 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ 2-3 ମିନିଟ୍ ଭିତରେ ଆମର ପନିରଟା ପୁରା ରେଡ଼ି ହୋଇଗଲାଣି। ଲାଷ୍ଟରେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେଉଛି। ଗରମ ମସଲା ଚାମଚ ଦେଇକି ଗ୍ୟାସ୍କୁ ବନ୍ଦ କରିନେବେ। ରେଡ଼ି ହୋଇଗଲା ଆମର କୋବି ପନିର ତରକାରୀ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ହେଇଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଥ୍ୟାଙ୍କ ୟୁ। ଆଜିର ରେସିପି ସବୁଠୁ ସ୍ପେଶାଲ, ଏକଦମ ନୂଆ ପ୍ରକାର, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବି ପସନ୍ଦ ବି ଆସିବ। ରେସିପିଟିକୁ ମୁଁ ନୂଆ ଲୁକ୍ ଦେଇଛି, ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।